ଜାଣିବେ ଆଚ୍ଛା କେମିତି? 25 ବର୍ଷ ହେଇଗଲା ସେଇ ଅନାଥ ଆଶ୍ରମ ମନେ ପଡୁଛି? ସାର୍ ଆପଣ ମୋ ବାପାଙ୍କୁ ଚିହ୍ନିଛନ୍ତି? ବାପା ଦାସବାବୁ ଇଏ ସେଇ ପୁଅ? ବାପା ମୁଁ କାହିଁ ୟାଙ୍କୁ ତ ଚିହ୍ନି ପାରୁନି। ଏ କିଏ? ତୁ ରହ ଭାଇ, ଏ ସେଇ ପୁଅ ଆପଣ ଯୋଉ କଥା କହୁଥିଲେନି, ଏ ମୁଁ ସେଇ ପୁଅ। ଜୀବନ କେତେ ବଡ ହେଇଯାଇନି। ଆଜ୍ଞା ସାର୍, ଆପଣ କେମିତି ଚିହ୍ନିଲେ ବାପାଙ୍କୁ? ବାପା ଆଜିକୁ ଠିକ୍ 25 ବର୍ଷ ତଳେ। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। କ'ଣ କହୁଥିଲେ କି? ଆସିଥିଲି କି ମୋର ପିଲାପିଲି ନାହିଁ, ଅନାଥ ଆଶ୍ରମରୁ ଗୋଟେ ଯଦି ପିଲା ହେଇପାରନ୍ତା। ଭଲ ସମୟରେ ଆସିଛନ୍ତି। କାଲି ଗୋଟେ ପିଲାକୁ ରୋଡ ସାଇଡରେ ପକେଇ ଦେଇ କିଏ ପଳେଇଛନ୍ତି।